ହାଏ ଗାଇସ୍, ବିଶ୍ୱ ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଡ଼ିଶାର ପାରମ୍ପରିକ ଅନୁଯାୟୀ ପଖାଳ ଦିବସ 20 ମାର୍ଚ୍ଚକୁ ପଡ଼ିଥାଏ। ପ୍ରତିବର୍ଷ ଏହାକୁ ଲୋକମାନେ ବହୁତ ଧୁମଧାମରେ ବନେଇଥାନ୍ତି। ଲୋପ ପାଇଯାଉଥିବା ଏଇ ଓଡ଼ିଶାର ଖାଦ୍ୟ, ଖାସ୍ କରି ପଖାଳ ଭାତକୁ ଲୋକଲୋଚନକୁ ଆଣିବା ପାଇଁ ଏହାକୁ ବିଶ୍ୱ ପଖାଳ ଦିବସ ନାମରେ ସେଲିବ୍ରେଟ୍ କରିଥାନ୍ତି। ଖାସ୍ କରି ବିଭିନ୍ନ ପ୍ରକାର ଖାଦ୍ୟ, ମସଲା ଦିଆ ଭଜା, ପଖାଳ, ଦହି ପଖାଳ, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ଶାଗ ଭଜା, ଆଳୁ ଭର୍ତ୍ତା, ମାଛ ଭଜା, ସବୁ ବିଭିନ୍ନ ପ୍ରକାର ଆଇଟମ୍ରେ ଏହାକୁ ସଜେଇଥାନ୍ତି। ମୁଁ ଏଠି ବନେଇଛି ଦହି ପଖାଳ, କୁନ୍ଦୁଡ଼ି ଆଳୁ ଭଜା, ଟମାଟୋ ପୋଡ଼ା ଚଟଣି, ବାଇଗଣ ଭର୍ତ୍ତା, ଆଳୁ ପୋଟଳ କଷା, ଆମ୍ବୁଲ, କୋବି ପକୋଡ଼ା। ବାଇଗଣକୁ ତାକୁ ତେଲରେ ଛାଣି ଦେଇଛି। ଏଠି ଶାଗ ଭଜା ବି ଭାଜିଛି, ଆଳୁ ଭର୍ତ୍ତା, ମସଲା ଦିଆ ପୋଟଳ, ମସଲା ଦିଆ ଭେଣ୍ଡି, ଆଳୁ ଛୁଇଁ ଭଜା, ମସଲା କଲରା ଭଜା। ମୁଁ ଏଠି ନନଭେଜ୍ ବନେଇନି। ଯେହେତୁ ଏଠି ନବରାତ୍ର ଚାଲିଛି, ମୁଁ ଏଠି ନନଭେଜ୍ ବନେଇନି। ଆପଣମାନେ କ'ଣ ବନେଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।